ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଟି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଧନତେରସର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ ଜାଣିବା ଧନତେରସ କିପରି ପାଳନ କରାଯାଏ ଏବଂ କ'ଣ କିଣିଲେ ଏହା ଶୁଭଦାୟକ ହୋଇଥାଏ ଏବଂ କ'ଣ କିଣିଲେ କ୍ଷତି ହୋଇଥାଏ। ଧନତେରସ ପାଳନ କରିବା ପଛରେ ଏକ ପୌରାଣିକ କଥା ପ୍ରଚଳିତ ରହିଛି। ହିନ୍ଦୁ ଧର୍ମଗ୍ରନ୍ଥ ଅନୁଯାୟୀ, ଯେଉଁ ସମୟରେ ସାଗର ମନ୍ଥନ ହେଉଥିଲା, ସେହି ସମୟରେ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ନେଇ ପ୍ରକଟ ହୋଇଥିଲେ। ଏହି କାରଣରୁ ଧନତେରସ ସୁଖ ଓ ସମୃଦ୍ଧି ପର୍ବ ରୂପେ ପାଳନ କରାଯାଏ। ଶାସ୍ତ୍ର ଅନୁଯାୟୀ, ସମୁଦ୍ର ମନ୍ଥନ ସମୟରେ ତ୍ରୟୋଦଶ ଦିନ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିବାରୁ ଏହି କାରଣରୁ ଏହି ଦିନକୁ ଧନ ତ୍ରୟୋଦଶୀ କୁହାଯାଇଥାଏ। ଏହି ଦିନ ସୁନା, ଚାନ୍ଦି ଓ ନୂଆ ବାସନ କିଣିବା ଶୁଭ ବୋଲି କୁହାଯାଏ। ସୁଖ ସମୃଦ୍ଧି ପାଇଁ ଧନତେରସ କିଣନ୍ତୁ ଏହି ସାମଗ୍ରୀ। ଏହି ଦିନ ଦ୍ୱିପ୍ରହରରେ ବାସନକୁସନ, ଆଭୂଷଣ, ଧନିଆ, ଗଣେଶ ଏବଂ ଲକ୍ଷ୍ମୀଙ୍କ ପ୍ରତିମା, ଚାନ୍ଦିର ମୁଦ୍ରା କିଣନ୍ତୁ। ଏହାଛଡ଼ା ଗାଡ଼ି, ଭୂମି, ବୈଦିକ ସାମଗ୍ରୀ, ବସ୍ତ୍ର, ରୋଷେଇ ବା ଘରକରଣା ସାମଗ୍ରୀ କିଣିପାରିବେ। ଯଦି ଚାନ୍ଦି ବାସନକୁ କିଣୁଛନ୍ତି, ତେବେ ତାହାକୁ ଖାଲି ଘରକୁ ନ ଆଣି ସେଥିରେ ଗୁଡ଼ କିମ୍ବା କୌଣସି ମିଠା ପଦାର୍ଥ ରଖି ଆଣିବା ଉଚିତ। ଘରକୁ ଆଣିବା ପରେ ଗଙ୍ଗାଜଳ ସିଞ୍ଚନ କରି ସିନ୍ଦୁର ତିଳକ ଲଗାନ୍ତୁ। ସେଥିରେ ରକ୍ଷାସୂତ୍ର ବାନ୍ଧି ଦୀପାବଳି ପୂଜା ସମୟରେ ପାଖରେ ରଖିଦିଅନ୍ତୁ। ସୁନା ଓ ରୂପା ବ୍ୟତୀତ ଆପଣ ଧନତେରସ ଦିନ ପିତ୍ତଳର ନିର୍ମିତ ବାସନ କିଣିପାରିବେ। ଏହି ଦିନ ପିତ୍ତଳ ଧାତୁ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଏହି ଦିନ ଆପଣ ଘରରେ ଆଲମିରାରେ ଅଥବା ଦୋକାନରେ ମା ଲକ୍ଷ୍ମୀଙ୍କ ଏପରି ଫଟୋ ଲଗାନ୍ତୁ, ଯେଉଁଥିରେ ମା ଲକ୍ଷ୍ମୀ ବସିବା ଢଙ୍ଗରେ କଳସରୁ ଧନ ବର୍ଷା କରୁଥିବେ ଓ ହାତୀ ଶୁଣ୍ଢ ଉଠାଇ ଅବସ୍ଥାରେ ଥିବେ। ଏପରି କରିବା ଦ୍ୱାରା ଆଦୌ ଧନର ଅଭାବ ହୋଇନଥାଏ। ମାତ୍ର ଏହି ଦିନରେ ଲୁହାରେ ପ୍ରସ୍ତୁତ ଜିନିଷ କିଣନ୍ତୁ ନାହିଁ। ଏହି ଦିନ ଷ୍ଟିଲର ବାସନ ମଧ୍ୟ କିଣନ୍ତୁ ନାହିଁ। କାଚର ଜିନିଷ ମଧ୍ୟ କିଣନ୍ତୁ ନାହିଁ। ଏହିସବୁ ଜିନିଷ ଜୀବନରେ କ୍ଷତି ଆଣିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।